ନମସ୍କାର, ଆମର କୁକିଂ ଚ୍ୟାନେଲ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେଁ ଅତି ସହଜ ଉପାୟରେ ଆଉ ସୁଆଦିଆ ମିନି ବ୍ରେଡ୍ ଚପ୍ର ରେସିପି। ତ ଆପଣମାନେ ବି ଏଇ ରେସିପିକେ ଏଇ ପ୍ରୋସେସ୍ରେ ବନେଇକିନା ସନ୍ଧ୍ୟା ସମୟରେ ଚା ସାଙ୍ଗେ ଆପଣମାନେ ଏନ୍ଜୟ କରିପାରିବେ। ତ ଏଇ ପ୍ରୋସେସ୍ରେ ନିହାତି ଭାବରେ ଥରେ ଆପଣମାନେ ବନଉନ, ପୁରା ପରିବାର ଗରମା ଗରମ ଏନ୍ଜୟ କରୁନ୍। ତ ଆପଣମାନେ ଯଦି ଚାହୁଁଛନ୍ ଏଇ ପ୍ରୋସେସ୍ରେ ବନାବାର ଲାଗି ମିନି ବ୍ରେଡ୍ ଚପ୍, ତାହେଲେ ଆପଣମାନେ ଭିଡ଼ିଓକେ ପ୍ରଥମରୁ ଶେଷ ତକ୍ ଦେଖୁନ୍, ଏନ୍ଜୟ କରୁନ୍। ଆଜିର ରେସିପି ଟିକେ ବି ଯଦି ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରବି। ଚ୍ୟାନେଲରେ ଯଦି ନୂଆ, ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବି। ତାହେଲେ ଏବେ ଚାଲୁନ୍, ଡେରି ନାଇଁ କରିକି ଆଜିର ଏଇ ଅତି ସହଜ ଉପାୟରେ ସୁଆଦିଆ ମିନି ବ୍ରେଡ୍ ଚପ୍ରେ ରେସିପି ଆରମ୍ଭ କର୍ମା। ତ ଏଇ ସାଇଡ଼୍ରେ ଗୋଟେ ବାଉଲରେ ମୁଇଁ ନେଇଯାଇଛେଁ ସିଝା ଆଳୁ। ଚାରିଟା ମିଡ଼ିୟମ୍ ସାଇଜ୍ର ଆଲୁକେ ସିଝେଇ ଦେଇଥିଲି। ସିଝିଗଲା ପରେ ତା ଚୋପା ବାହାର କରିକି ଗ୍ରେଟର ସାହାଯ୍ୟରେ ମୁଇଁ ଗ୍ରେଟ୍ କରିକି ନେଇଯାଇଛେଁ। ତ ସିଝା ଆଲୁଟା ପୁରାପୁରି ରେଡ଼ି ହେଇଯାଇଛେ। ଏବେ ଆମେ ଏ ଆଲୁରେ ବାକି ମସଲା ସବୁ ଆମେ ଦେଇଦେମା। ତ ମନେ ରଖିବେ, ବ୍ରେଡ୍ ଚପ୍ ଲାଗି ଆଲୁ ମସଲା ଯେତେ ଟେଷ୍ଟି କରିକି ବନାବେ ନା, ବ୍ରେଡ୍ ଚପ୍ ଖାଇବାର୍ ଲାଗି ସେତେ ସୁଆଦିଆ ଲାଗ୍ବା। ତ ଏବେ ଆମେ ମସଲା ସବୁ ଦେଇଦେମା। ଫାର୍ଷ୍ଟ ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ନୁନ୍ ଦେଇ ସାରିଲା ପରେ ରେଡ୍ ଚିଲି ପାଉଡର ଟିକେ ଦେଇ ଦଉଛେଁ। ତାର ସାଙ୍ଗେ ସାଙ୍ଗେ ଇନେ ଦେଇ ଦଉଛେଁ ଧନିଆ, ଜିରା, ଶୁଖା ଲଙ୍କା ଭଜା ତାର ଗୁଣ୍ଡଟା ଦେଇ ଦଉଛେଁ। ଫାର୍ଷ୍ଟ କାଣା କରିବେ ଆପଣମାନେ, ଜିରା, ଧନିଆ, ଶୁଖା ଲଙ୍କାକେ ଟିକେ ଭାଜିଦେବେ ଆଉ ତାକେ ଟିକେ ଗ୍ରାଇଣ୍ଡ କରିକି ସେ ପାଉଡରଟା ଆପଣମାନେ ଏଇ ପଏଣ୍ଟରେ ଦେଇଦେବେ। ବହୁତ ହି ବଢ଼ିଆ ବାସ୍ନା ଆଇବା, ତାର ସାଙ୍ଗେ ବହୁତ ହି ସୁଆଦିଆ ଲାଗ୍ବା। ତ 1 ଚାମଚ ମୁଇଁ ଦେଇ ଦେଇଛେଁ। ତାରପରେ ଇନେ ମୁଇଁ ଦେଇ ଦଉଛେଁ ଆଉ ଟିକେ ଚଟପଟା ବନାବାର ଲାଗି ଆମଚୁର ପାଉଡର ଟିକେ ଦେଇ ଦଉଛେଁ। ଆମଚୁର ପାଉଡର ଜାଗାରେ ଆପଣମାନେ ଲେମ୍ବୁର ତାର ରସକେ ବି ଆପଣମାନେ ନେଇପାରିବେ, ଲେମନ ଜୁସ୍ ବି ଟିକେ ଦେଇପାରିବେ। ଆମଚୁର ପାଉଡର ଦେଇ ସାରିଲା ପରେ ଚାଟ୍ ମସଲା ବି ଦେଇ ଦଉଛେଁ ଟିକେ। ତାରପରେ ଇନେ ଦେଇ ଦଉଛେଁ କଟା ପିଆଜ ଦେଇ ଦଉଛେଁ। ଦୁଇଟା ମିଡିୟମ ସାଇଜର ପିଆଜ କେନ୍ତା ଛୋଟ ଛୋଟ କାଟିକି ମୁଇଁ ଦେଇ ଦଉଛେଁ। କଟା ପିଆଜ ଦେଇ ସାରିଲା ପରେ କଟା ଧନିଆ ପତ୍ର ଟିକେ ଦେଇ ଦଉଛେଁ। ଆଉ ଇନେ ମୁଇଁ କଞ୍ଚା ଲଙ୍କା ନେଇ ଦେଇ, ଯଦି ଆପଣମାନଙ୍କୁ ରାଗ ପସନ୍ଦ, ତାହେଲେ କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ଆପଣମାନେ ଦେଇପାରିବେ। ପିଆଜ ଆଉ ଧନିଆ ପତ୍ର ଦେଇ ସାରିଲା ପରେ ଏବେ ଆମେ କାଣା କର୍ମା, ଏଇ ଆଲୁ ମସଲାକେ ବହୁତ ଭଲସେ ମସଲା ସାଙ୍ଗେ ଆମେ ମିଶେଇ ଦେମା। ତ ଏଇ ସାଇଡ଼୍ରେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ ଆଉ ସବୁ ଜିନିଷକେ ମୁଇଁ ବହୁତ ଭଲ କରି ମିଶେଇକିନେ ଦେଖେଇ ଦଉଛେଁ ଆପଣମାନକେ। ତ ମନେ ରଖିବେ, ଯେତେ ଚଟପଟା ଆଲୁ ମସଲାଟା ଆପଣମାନେ ରେଡ଼ି କରିବେ ନା, ବ୍ରେଡ୍ ଚପ୍ ଖାଇବାର୍ ଲାଗି ସେତେ ହିଁ ସୁଆଦିଆ ଲାଗ୍ବା। ତ ଇନେ ଚଟପଟା ଆଳୁ ମସଲା ତ ରେଡ଼ି ହେଇଯାଇଛେ। ଏବେ ଆମେ ଇ ଆଳୁ ମସଲାକେ ସାଇଡ୍ କରିକି ରଖିଦେମା। ଏବେ ମୁଇଁ ଏଇ ସାଇଡ଼୍ରେ ଆଉ ଗୋଟେ ବାଉଲ୍ ନେଇଯାଇଛେ। ଏବେ ଆମେ ବ୍ରେଡ୍ ଚପ୍ ଲାଗି ତାର ବ୍ୟାଟରଟା ଆମେ ରେଡ଼ି କରିଦେମା। ବ୍ରେଡ୍ ଚପ୍ ଲାଗି ତାର ବ୍ୟାଟର ବନାବାର୍ ଲାଗି ଇନେ ମୁଇଁ 2 କପ୍ ପାଖାପାଖି ନେଇଯାଇଛେ ବେସନ। ଘରେ ଥିବା କେନ୍ସି ବି କପ୍, ଗିନା, ଗିଲାସ ଆପଣମାନେ ସେଟ୍ କରିକି ନେଇଯିବେ। ତ ପାଖାପାଖି 2 କପ୍ ମୁଇଁ ନେଇଯାଇଛେ ବେସନ। ବେସନ ଦେଇ ସାରିଲା ପରେ ଏବେ ଆମେ ଇନେ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇଦେମା। ନୁନ୍ ଦେଇ ସାରିଲା ପରେ ହଳଦୀ ପାଉଡର ଟିକେ ଦେଇଦେମା। ତାର ସାଙ୍ଗେ ସାଙ୍ଗେ କଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ଦେଇ ଦଉଛେ। କଟା ଧନିଆ ପତ୍ର ଟିକେ ଦେଇ ଦଉଛେ, ବହୁତ ହି ବଢ଼ିଆ ଦେଖାଯିବା। ଏତ୍କି ଜିନିଷ ଦେଇ ସାରିଲା ପରେ ଏବେ ମୁଇଁ ଫାର୍ଷ୍ଟ ତ ଟିକେ ଏନ୍ତା ମୁଇଁ ଥରେରୁ ଦୁଇଥର ଟିକେ ମିକ୍ସ କରିଦେଲି। ଏନ୍ତା ମିଶେଇ ଦେଇ ସାରିଲା ପରେ ଏବେ ଆମେ ଟିକେ ଟିକେ ପାଏନ୍ ଦେଇକି ମିଡ଼ିୟମ୍ ଥିକ୍ ବ୍ୟାଟର ଆମେ ରେଡ଼ି କରିଦେମା। ଏକାଥରକୁ ସବୁ ପାଣିଟା ବିଲକୁଲ ବି ୟୁଜ୍ ନାଇଁ କରିବେ। ଟିକେ ଟିକେ ପାଏନ୍ ଦେଇକି ଫାର୍ଷ୍ଟ ଆପଣମାନେ ଭଲସେ ମିକ୍ସ କରିଦେବେ। ତ ଏଇନେ ମୁଇଁ ଗୋଟେ ଗିଲାସରୁ ଟିକେ କମ୍ ପାଏନ୍ ଦେଇ ଦେଇଛେ ଆଉ ବେଶୀ ବି ପାଏନ୍ ବିଲକୁଲ ବି ନାଇଁ ଦେବେ। ଏନ୍ତା ଟିକେ ଟିକେ ପାଏନ୍ ଦେଇକି ମିଡ଼ିୟମ୍ ଥିକ୍ ବ୍ୟାଟରଟା ମୁଇଁ ପୁରାପୁରି ରେଡ଼ି କରିଦେଇଛେଁ। ଦେଖିପାରୁଥିବେ ଆପଣମାନେ, ଆଉ ବହୁତ ଭଲସେ ମୁଇଁ ମିଶେଇ ଦେଇଛେଁ। ମିଶେଇ ଦେଇ ସାରିଲା ପରେ ଏବେ ମୁଇଁ କାଣା କରିବି, ଇନେ 2ରୁ 3 ପିଞ୍ଚ ପାଖାପାଖି ଦେଇ ଦଉଛେଁ ବେକିଂ ସୋଡ଼ା ଦେଇ ଦଉଛେଁ। ଖାଇବା ସୋଡ଼ା ଆପଣମାନେ ବି ଟିକେ ଦେଇଦେବେ। ଏନ୍ତା ବ୍ରେଡ୍ ଚପ୍ଟା ବହୁତ ହି କ୍ରିସ୍ପି ରେଡ଼ି ହେବା ଆଉ ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ବା। 2ରୁ 3 ପିଞ୍ଚ ପାଖାପାଖି ବେକିଂ ସୋଡ଼ା ଦେଇ ଦେଇଛେଁ ଆଉ ଆମେ ଭଲସେ ମିଶେଇ ଦେମା। ବେକିଂ ସୋଡ଼ା ଦେଇ ସାରିଲା ପରେ ବହୁତ ଭଲ କରି ମୁଇଁ ମିଶେଇ ଦେଇଛେଁ। ମିଶେଇ ଦେଇ ସାରିଲା ପରେ ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଆଉ ମୁଇଁ ଭୁଲି ଯାଇଥିଲି, ତ ଏବେ ମୁଇଁ ଏଇ ପଏଣ୍ଟରେ ଦେଇ ଦଉଛେଁ ଆଜୱାଇନ୍ ଟିକେ ଦେଇ ଦଉଛେଁ। ଏନ୍ତା ହାତରେ ଭଲ ଟିକେ ଘଷି ଦେବେ। ଘଷି ଦେଇ ସାରିଲା ପରେ ଆଜୱାଇନ୍ଟା ଦେଇଦେବେ। ଆଜୱାଇନ୍ ଦେଇ ସାରିଲା ପରେ ଆଉ ଥରେ ଆମେ ଭଲସେ ମିଶେଇ ଦେମା। ତ ଇନେ ମୁଇଁ ଆଉ ଥରେ ଭଲ କରି ମିଶେଇ ଦେଇଛେଁ। ମିଶେଇ ଦେଇ ସାରିଲା ପରେ ନା ପୁରା ପୁରି ବ୍ରେଡ୍ ଚପ୍ ଲାଗି ତାର ବ୍ୟାଟରଟା ରେଡ଼ି ହେଇଯାଇଛି। ତ ଏବେ ମୁଇଁ କାଣା କରିବି, ଇ ବ୍ୟାଟରର ମିକ୍ସଚରଟା ମୁଇଁ ସାଇଡ୍ କରିକି ରଖି ଦଉଛେଁ। ଆଉ ଏବେ ମୁଇଁ ଇ ସାଇଡ୍ରେ ଆପଣମାନକେ ଇନେ ଦେଖେଇ ଦଉଛେଁ, ବ୍ରେଡ୍ ପିସ୍ ସବୁ ନେଇଯାଇଛେଁ। ଏନ୍ତା ବ୍ରେଡ୍ ସ୍ଲାଇସ୍ ନେଇଯିବେ। ତ ଏବେ ମୁଇଁ ଦୁଇଟା ବ୍ରେଡ୍ ସ୍ଲାଇସ୍ ନେଇଯାଇଛେଁ। ଗୋଟେ ବ୍ରେଡ୍ ପିସ୍ରେ ମୁଇଁ ଫାଷ୍ଟ ଦେଇ ଦଉଛେଁ, ଇନେ ଗ୍ରୀନ୍ ଚଟନି ଦେଇ ଦଉଛେଁ। ଏନ୍ତା ଚାରିଆଡ଼ୁ ଟିକେ ଭଲସେ ଲଗେଇଦେବେ। ଗ୍ରୀନ୍ ଚଟନି ଗୋଟେ ବ୍ରେଡ୍ ପିସ୍ରେ ଲଗେଇ ସାରିଲା ପରେ ଆଉ ଗୋଟେ ପିସ୍ରେ ମୁଇଁ ଦେଇ ଦଉଛେଁ, ଟମାଟୋ ସସ୍ ଦେଇ ଦଉଛେଁ। ଏନ୍ତା ଚାରିଆଡ଼ୁ ଟମାଟୋ ସସ୍ ବି ବହୁତ ଭଲସେ ଲଗେଇଦେବେ। ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ବା। ଗ୍ରୀନ୍ ଚଟନି ଗୋଟେ ପିସ୍ରେ ଲଗେଇ ଦେଇଛେଁ, ଆଉ ଗୋଟେ ପିସ୍ରେ ମୁଇଁ ଦେଇ ଦେଇଛେଁ, ଟମାଟୋ ସସ୍ ଦେଇ ଦେଇଛେଁ। ଏବେ ପୁରାପୁରି ରେଡ଼ି ହେଇଯାଇଛେ। ଏବେ ଆମେ ଚଟପଟା ଆଲୁ ମସଲା ଦେଇଦେମା। ତ ଆପଣମାନଙ୍କୁ ଯେତ୍କି ଦରକାର, ସେ ହିସାବରେ ଆଳୁ ମସଲାଟା ପୁରାପୁରି ଏନ୍ତା ଲଗେଇଦେବେ ଭଲସେ ସେଟ୍ କରିକି। ଆଉ ଆଳୁ ମସଲା ବି ପୁରା ଭଲ କରି ମୁଇଁ ଲଗେଇ ଦେଇଛେଁ, ଦେଖିପାରୁଥିବେ। ଆଳୁ ମସଲା ଦେଇ ସାରିଲା ପରେ କାଣା କର୍ମା, ଆଉ ଗୋଟେ ବ୍ରେଡ୍ ପିସ୍କେ ଆମେ ଏନ୍ତା ଉଲ୍ଟା କରିକି ଲଗେଇଦେମା ଆଉ ହାଲକା ହାତରେ ଆମେ ଟିକେ ଟିକେ ପ୍ରେସ୍ କରିଦେମା, ଯେନ୍ତାକି ପୁରାପୁରି ସେଟ୍ ହେଇକି ରହିଯିବା। ତ ଦେଖିପାରୁଥିବେ, ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ, ଚାରିଆଡ଼ୁ ବହୁତ ଭଲସେ ମୁଇଁ ସେଟ୍ କରିଦେଇଛେଁ। ତ ଏଇନେ ମୁଇଁ ଆପଣମାନକେ କାଟିକି ବି ଦେଖେଇ ଦଉଛେଁ। ଏନ୍ତା ଛୋଟ ଛୋଟ ପିସ୍ରେ ବି ଆପଣମାନେ ବନେଇ ପାରବେ। ବ୍ରେଡ୍ ଚପ୍ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ବା। ଏନ୍ତା ଗୋଟେ ବ୍ରେଡ୍କେ ଆପଣମାନେ କାଟି ଦେଇକି ଚାର ପିସ୍ କରିଦେବେ। ଦେଖିପାରୁଛନ୍ ଆପଣମାନେ, ବହୁତ ହି ସୁନ୍ଦର ଦେଖାଯାଉଛେ ଛୋଟ ଛୋଟ ପିସ୍ ଆଉ ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ବା। ତ ଏବେ ସବୁ କଟାକଟି କରିକି ତ ମୁଇଁ ରେଡି କରିଦେଇଛେ ଏଇ ବ୍ରେଡ୍କେ। ଏବେ ଆମେ ଏନ୍ତା ସେମ୍ ପ୍ରୋସେସ୍ରେ ସବୁ ବ୍ରେଡ୍ ଚପ୍ ସବୁ ରେଡି କରିକି ଆମେ କାଟିକି ସାଇଡ୍ କରିକି ରଖିଦେମା। ତ ଏଇ ସାଇଡ଼୍ରେ ମୁଇଁ ଆପଣମାନକେ ଦେଖେଇ ଦଉଛେ, ଯେନ୍ ବ୍ରେଡ୍ ଚପ୍ ଲାଗି ଆମେ ବ୍ୟାଟର ରେଡି କରିକି ରଖିଥିଲୁ, ସେ ବ୍ୟାଟରକେ ଆମେ ବ୍ରେଡ୍ ସବୁ ଡିପ୍ କରବାର ଆଗରୁ ଟିକେ ଭଲସେ ଆମେ ମିଶେଇ ଦେମା। ହାଲକାରେ ଟିକେ ଏନ୍ତା ସ୍ପୁନ୍ ସାହାଯ୍ୟରେ ମିଶେଇ ଦେବେ। ମିଶେଇ ଦେଇ ସାରିଲା ପରେ ମୁଇଁ ଚାମଚ ସାହାଯ୍ୟରେ ହିଁ ମୁଇଁ ଭଲ କରି ଏନ୍ତା ବ୍ରେଡ୍କେ ଉଲ୍ଟା ପୁଲ୍ଟା କରିକି ବେସନରେ ମୁଇଁ ଡିପ୍ କରିଦେଇଛେଁ, ଦେଖିପାରୁଥିବେ। ଆଉ ଇ ପ୍ରୋସେସ୍ରେ ଆପଣମାନେ ସବୁ ବ୍ରେଡ୍ ଚପ୍ ବନେଇକି ରେଡି କରିବେ। ତ ଚାଲୁନ୍, ଏବେ ଆମେ ଯିମା ଗ୍ୟାସ୍ ସାଇଡ଼୍କେ। ତ ଏବେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ। ତେଲ କଢ଼େଇ ଆଗରୁ ଗରମ ହେବାର ଲାଗି ରଖିଦେଇଥିଲି ଆଉ ବହୁତ ଭଲସେ ଗରମ ହେଇଯାଇଛେ। ହାଇ ଫ୍ଲେମ୍ରେ ବିଲକୁଲ ବି ଗରମ ନାଇଁ କରିବି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲକେ ଗରମ କରିବେ। ତ ଏବେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଦେଇଛେଁ। ତ ଗରମ ଗରମ ତେଲରେ ଏବେ ଆମେ ବେସନର ବ୍ୟାଟରରେ ଆମେ ଡିପ୍ କରିଦେମା ବ୍ରେଡ୍ ପିସେସ୍ ସବୁ ଆଉ କେୟାରଫୁଲି ଆମେ ତେଲରେ ଡ୍ରପ୍ କରିଦେମା। ତ ଏନ୍ତା ମୁଇଁ ଚାରଟା ବ୍ରେଡ୍ ପିସ୍କେ ମୁଇଁ ବ୍ୟାଟରରେ ଡିପ୍ କରିକି ତେଲରେ ଡ୍ରପ୍ କରିଦେଇଛେଁ, ଦେଖିପାରୁଥିବେ। ଏନ୍ତା ତେଲରେ କେୟାରଫୁଲି ଆପଣମାନେ ସବୁ ଦେଇଦେବେ ଆଉ 2 ମିନିଟ୍ ପରେ ଉଲ୍ଟା ପୁଲ୍ଟା କରିକି ଚାରିଆଡ଼ୁ ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଛାଣିଦେବେ। 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛେ। ଏନ୍ତା ଉଲ୍ଟା ପୁଲ୍ଟା କରିକି ଚାରିଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ମୁଇଁ ଛାଣି ଦେଇଛେଁ, ଦେଖିପାରୁଥିବେ। ଗୋଟେ ବ୍ୟାଚ୍ ତ ପୁରାପୁରି ରେଡି ହେଇଯାଇଛେ। ଏନ୍ତା ଚାରିଆଡ଼ୁ ବହୁତ ଭଲସେ ଏନ୍ତା ଛାଣିଦେବେ, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ହି ସୁନ୍ଦର କଲର୍ ବି ପଲେଇ ଆସିଛେ ଆଉ ଛାଣି ହେଇକି ବି ବ୍ରେଡ୍ ଚପ୍ଟା ପୁରାପୁରି ରେଡି ହେଇଯାଇଛି। ତ ଏବେ ଆମେ କାଣା କର୍ମା, ଇ ତେଲରୁ ଆମେ ସବୁ ବ୍ରେଡ୍ ଚପ୍ ସବୁ ବାହାର କରିଦେମା। ତ ଏନ୍ତା ଗୋଟେ ଛଣା ସାହାଯ୍ୟରେ ମୁଇଁ ସବୁ ବ୍ରେଡ୍ ଚପ୍ ସବୁ ତେଲରୁ ବାହାର କରିଦଉଛେଁ। ତେଲରୁ ବାହାର କରିଦେଇ ସାରିଲା ପରେ ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଆଉ ମିନି ବ୍ରେଡ୍ ଚପ୍ ବହୁତ ହି ସୁନ୍ଦର ରେଡି ହେଇଛେ, ବହୁତ ହି ବଢ଼ିଆ ଦେଖାଯାଉଛେ, ଦେଖିପାରୁଥିବେ ଆପଣମାନେ। ଏନ୍ତା ସବୁ ବ୍ରେଡ୍ ଚପ୍ ସବୁ ଛାଣିକି ଆମେ ରେଡି କରିଦେମା। ତ ବ୍ରେଡ୍ ଚପ୍ ସବୁ ତ ରେଡି ହେଇଯାଇଛେ। ଇନେ ମୁଇଁ ପ୍ଲେଟ୍ରେ ଆପଣମାନଙ୍କୁ ସର୍ଭ କରିକି ଦେଖେଇ ଦଉଛେଁ। ବ୍ରେଡ୍ ଚପ୍ ସବୁ ପ୍ଲେଟ୍ରେ ଦେଇ ସାରିଲା ପରେ ଇନେ ମୁଇଁ ଏଇ ସାଇଡ଼୍ରେ ଆପଣମାନକେ ଦେଖେଇ ଦଉଛେଁ, ଟମାଟୋ ସସ୍ ଆଉ ତାର ସାଙ୍ଗେ ଇନେ ଗ୍ରୀନ୍ ଚିଲି ସସ୍ ସାଙ୍ଗେ ମୁଇଁ ମିନି ବ୍ରେଡ୍ ଚପ୍କେ ସର୍ଭ କରୁଛେଁ। ତ ଗରମା ଗରମ ମିନି ବ୍ରେଡ୍ ଚପ୍ ତ ରେଡି ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହି ଟେଷ୍ଟି ରେଡି ହେଇଛି। ଆଜିର ରେସିପି ଟିକେ ବି ଯଦି ପସନ୍ଦ ହେଇଥିଲେ, ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବି। ଚ୍ୟାନେଲରେ ଯଦି ନୂଆ, ତାହେଲେ ଆମର ଦାଗର ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନାଇଁ ଭୁଲବି। Thanks for watching. Bye bye, take care.